ହଉ ବସ। ହେଇଛି ଏଇଠି ବ ହେଇଛି କଲର ଆଉ ପେପର ଏଇଠି ଅଛି ବ। ସେ ସେଇଠି ବସୁ ସେ ସେଠି କେମିତି କରିବ? ଝିଅ ତତେ କଲର କରିବାକୁ ଭଲ ଲାଗୁଛି? କଲର କରେ ହଁ। ଜାନିଆ ତତେ କଲର କରିବାକୁ ଭଲ ଲାଗୁଛି ନା ନାଇଁ? ନା ମୋବାଇଲ ଦେଖିବାକୁ ଭଲ ଲାଗୁଛି? କଣ କରିବାକୁ ଭଲ ଲାଗୁଛି? କଲର କର। ତତେ ତମକୁ ମୋବାଇଲ ଖେଳିବାକୁ ଭଲ ଲାଗୁଛି ନା କଲର କରିବାକୁ ଭଲ ଲାଗୁଛି? ଆଉ ତମ ଦିଟାଙ୍କୁ ଆଉ ତମକୁ ରେ ତତେ ମୋବାଇଲ ଦେଖିବାକୁ ଭଲ ଲାଗୁଛି ନା କଲର କରିବାକୁ ଭଲ ଲାଗୁଛି? କର। ଦେଖ ପିଲାମାନେ କେତେ ମଜା। ଆମେ ମାନେ ଯଦି ମା ବାପା ମାନେ ପିଲାମାନଙ୍କୁ କଲର କରିବା ପାଇଁ ଦବା ଆଉ କିଛି ଖେଳନା ଖେଳିବା ପାଇଁ ଦବା ଏମାନେ ତାଙ୍କ ଟାଇମ ସ୍ପେଣ୍ଡ କରିପାରିବେ ଆଉ ସେମାନେ ମୋବାଇଲ ଦେଖିବାକୁ ବି ଭଲ ପାଇବେନି। ଦେଖ ଛୋଟ ଛୋଟ ପିଲାମାନେ ଆରାମସେ ବସିକି କଲରର ମଜା ହିଁ ନଉଛନ୍ତି। ମାନେ ମୁଁ କେତେଟା ପିଲାଙ୍କୁ ନେଇକି ହିଁ ଏଇଟା କରିଛି କାରଣ ଆଜିକାଲି ଯେଉଁ ପିଲାମାନେ ମୋବାଇଲ ଦେଖୁଛନ୍ତି ସେଥିପାଇଁ ତାଙ୍କ ମା ବାପା ମାନେ ବହୁତ ଓରିଡ୍ ରହୁଛନ୍ତି। କିନ୍ତୁ ପିଲାମାନଙ୍କୁ ଯଦି ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ ଦବା କରିବା ପାଇଁ ସେମାନେ ମୋବାଇଲ ଦେଖା ଧୀରେ ଧୀରେ ଛାଡ଼ିଦେବେ। ଆଜି ତ ଏମାନେ କଲର କରୁଛନ୍ତି ଆଉ କାଲି ସେମାନେ 4ଟା ବେଳେ ବିଭିନ୍ନ ପ୍ରକାର ଖେଳ ଖେଳିବେ। ପିଲାମାନଙ୍କୁ ଖେଳିବାକୁ ଦିଅନ୍ତୁ ସେମାନେ ହାଲିଆ ହେବେ। ହାଲିଆ ହେଲେ ସେମାନେ ଠିକ ଟାଇମରେ ଖାଇବେ। ଆଜିକାଲି ପିଲାମାନଙ୍କୁ ମୋବାଇଲଠୁ ଛଡ଼େଇବା ପାଇଁ ଏମିତି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ ଦିଅନ୍ତୁ। ମୁଁ କେତେ ଗୁଡ଼ିଏ ପିଲାଙ୍କୁ ନେଇକି କରିଛି। ଆପଣ ନିଜ ପିଲା ପାଖରେ ଆପଣ ନିଜେ ବି ବସିପାରିବେ ଆଉ ତାକୁ ଖେଳଣା ବି ଦେଇପାରିବେ, ଜେଲି ଦେଇପାରିବେ ଆଉ ଯେଉଁ ମିଳୁଛି କିଛି ଘର ଫର ବନେଇବା ପାଇଁ ଗୋଟେ ଅଟା ପରି ସେଇଟା ବି ଦେଇପାରିବେ। ନହେଲେ ଅଟା ଚକଟିକି ସେମାନଙ୍କୁ ଦେଇପାରିବେ ଯେ ସେମାନେ କିଛି ଆକ୍ଟିଭିଟିଜ କରନ୍ତୁ। ଏମାନେ ଦେଖନ୍ତୁ ପିଲାମାନେ କଲରର ମଜା ନେଉଛନ୍ତି। ଜାନିଆ କଲର କରିବାକୁ ଭଲ ଲାଗୁଛି? ହଉ କର। ଏମିତି ହସ ମଜାକ କରିବାକୁ ଦିଅନ୍ତୁ ଯାହାଫଳରେ କି ସେମାନଙ୍କୁ ମୋବାଇଲର ଆଉ ଜରୁରୀ ପଡ଼ିବନି। ମୋବାଇଲ ସେମାନେ ଆଡିକ୍ଟେଡ୍ ହେବେନି। ମଜା ବି ନେଉଛନ୍ତି। ତ ଆମେ ମାନେ ଅଧିକା ଟାଇମ ସେମାନଙ୍କୁ ଏମିତି ଆକ୍ଟିଭିଟିଜ କରିବାକୁ ଦେବା ତାଙ୍କୁ ମୋବାଇଲ ଅଧିକା ସମୟ ଛାଡ଼ିଯିବ ଧୀରେ ଧୀରେ। ସେମାନେ ଯାହା ବି କରନ୍ତୁ କଲର କରନ୍ତୁ ସେ ତାଙ୍କର ଖୁସିରେ। ଭଲ ଲାଗୁଛି କଲର କରିବାକୁ? କଲର କରୁନୁ ତାହେଲେ? କଲର କର କଲର କର। ଆକୁ ଏଇନା 2 years ହେଇଛି ମାତ୍ର। ଝିଅ କଲର କରିବାକୁ ଭଲ ଲାଗୁଛି? କହୁନୁ ଏଇଟା ନେଇ କହୁନୁ। ହଉ ଜାନି ତତେ କଲର କରିବାକୁ ତାହେଲେ କରୁନୁ। କଣ କରୁଛୁ ଦେଖି? ବ୍ରହ୍ମା ବିଷ୍ଣୁ କଣ କରୁଛୁ? ହଁ ଗାରା ଗାରା ଗାରା। ଗାୟତ୍ରୀ ମଜା ଲାଗୁଛି ଟି କଲର କରିବାକୁ? ଆଉ କାଲି କଣ କରିବୁ? କାଲି କଣ ଖେଳିବୁ? କାଲି କିଛି ଖେଳିବୁନୁ? କାଲି ଆହୁରି ଗୋଟେ ଖେଳ ଖେଳିଆ ହେଲା। ଆଜି ତ ପିଲାମାନେ କଲର କରୁଛନ୍ତି ଆମେ ଏତିକିରେ ବିଦାୟ ନବା। ବାଏ ବାଏ କହିଦିଅ ସମସ୍ତେ। ବାଏ ବାଏ କହିଦିଅ। କହୁନରୁ ସମସ୍ତେ ବାଏ ବାଏ କହିଦେ। ମୁକୁ ବାଏ ବାଏ କହିଦେ। ଆଉ ଗୋଟେ ନୂଆ ଖେଳ ନେଇକି ଆସିବୁ ପିଲାମାନଙ୍କ ସାଙ୍ଗରେ।